ଦେଖେଇଦେଲ ଇଞ୍ଜେକ୍ସନଟା ଟିଠି ନେବ ଅବିକା ଇଞ୍ଜେକ୍ସନ ନେବୁନି ରେ ଗାଣ୍ଡିରେ ହଁ ଲାଜ ସରମ ନାଇଁ କୁକୁର 7 ମାସ ହେଇନି ପୁଣି କାମୁଡ଼ିଛି ଦେଇଦେଲା ଟିଟା ଇଞ୍ଜେକ୍ସନର ସେ ଲିକ୍ୱିଡଟା ଆଉ ଇଞ୍ଜେକ୍ସନଟା ଏମିତି କାନ୍ଦିବୁ ଆଉ ଟିକେ ଭଲରେ କାନ୍ଦେ କାନ୍ଦିଲ କରିତାର ସେମିତି ଦେଖା ହାତ ମୋଡ଼ିଲୁ ଇସି କ'ଣ କଲା କୁକୁର କାମୁଡ଼ିଛି ମାନେ କ'ଣ କହିବି ଏ ତୋ ଜାତି ଭଲ ନାହିଁ ହେଲେ ତୁ କେଉଁ ଜାତିରେ ଜନ୍ମ ହେଇଛୁ କୁକୁରଟା ଭଲ କୁକୁର ଖରାପ କୁକୁର ତୁ କରିବୁନୁ ହେଲା